ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ଼ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହୋଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ରହିଛି। ଆଉ ମୋର ଆଶା ନିଶ୍ଚିତ ଭାବରେ ଆମେ ସଫଳ ହୋଇକରି ଆସିବୁ।